ଗାଇଜ୍ ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଗାଇଜ୍, ଆଇ ହାଭ୍ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଯେ ଆମେ ଯାଇଥିଲୁ ଯବାନ ଫିଲ୍ମ ଦେଖିବା ପାଇଁ ଆଇନକ୍ସ, ଆଉ KFC ବି ଯାଇଥିଲୁ, ଯେଉଁଠି ଖାଇ ପିଇକି ଆସିଲୁ। ଆଉ ଆଜି ସକାଳୁ ବାହାରି ପଡ଼ିଛି ଛଡ଼େଇବା ପାଇଁକି ତାକୁ, ତ ଯିବାଇନା ଜିମ୍। ଓସିଏ ଯାଇଥାନ୍ତି ଯେ ଓସିଏ ପାଇଁ ଆଜି ଲେଟ୍ ହେଇଯାଇଛି, ଲେଟ୍ରେ ଉଠିଛି, ତ ଆଜି ଓସିଏ ଯିବାର ନାହିଁ। ତ ଯିବାଇନା ଜିମ୍ ପାଇଁ ବାହାରିବା, ଆଉ ଉପରେ ଥର୍ଡ଼ ଥାର୍ଡ଼ ଷ୍ଟାର୍ଟ ହେଇଯାଇଛି, ମାନେ କାମ ଷ୍ଟାର୍ଟ ହେଇଯାଇଛି, ତ ଯିବାଇନା ଜିମ୍ ପାଇଁ ବାହାରିବା। ଗାଇଜ୍, ଆଜି ମୋର ସୋଲ୍ଡର୍ ଅଛି, ଆଉ ସୋଲ୍ଡର୍ ମରା ହେଉଛି। ଆଉ ଇଏ ଯିଏ ଯାଉଛନ୍ତି, ଇଏ ହେଉଛନ୍ତି ଅଭିଜିତ ଭାଇ, ଆଉ ଇଏ ରିତେଶ ଭାଇ। ରିତେଶ ଭାଇ, ଆଜି କ'ଣ ଅଛି ଚେଷ୍ଟ? ହେଲା ହେଲା, ଓ ଆମର ସରିଲାଣି। ଆଉ ନିଖିଲ ଭାଇ, ରିତେଶ ଭାଇ, ବିମଲ ଭାଇ, ଯିଏକି ଆମ ଟ୍ରେନର, ତାଙ୍କର ଏଇନା ଷ୍ଟାର୍ଟ ହେବ। ଆଉ ହେଇ ଆଜି ତ ଯିବା ଆମେ ବାହାରିବ ଏଇନା ଜିମ୍ରୁ ବାହାରି ଯାଇଛି। ଆଉ ଏଇନା ମୁଁ ବାଦାମବାଡ଼ି ଟ୍ରାଫିକ୍ରେ ଅଛି, ତ ଏଇନା କୁଟୁ ଆସିଯାଇଛି। କୁଟୁର ମୋର ଦାଦାଙ୍କ ଅଫିସ୍ ଯିବୁ, କାହିଁକିନା ସେ ପାର୍ସଲ୍ଟା ଯେଉଁ ଆଣିଥିଲି, ସେ ପାର୍ସଲ୍ଟା ରିଟର୍ଣ୍ଣ ହେବ। ଆଉ କୁଟୁର ବି କିଛି କାମ ଅଛି ବକ୍ସି ବଜାରରେ, ତ ଯିବ ମୋ ସହିତ। ତ ଅଟୋରେ ଯିବା ଏଇନା, ଅଟୋ ସାମ୍ନାରେ ଛିଡ଼ା ହେଇଛି, ଯିବା। ତ ଗାଇଜ୍, ଲଞ୍ଚ ଆସିଯାଇଛି, ଆଉ ଆଜି ଲଞ୍ଚରେ ହେଉଛି ଭାତ ଡାଲି ଶାଗ ଭଜା, ତ ଯିବା ଖାଇବା। ତ ଗାଇଜ୍, ଜଷ୍ଟ ମୁଁ ଏଇନା ସନ୍ଧ୍ୟା ଦେଇକି ଆସିଲି, ଆଉ ଦେଖିଲି ଯେ ମୋର ଆକାଉଣ୍ଟରେ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ 202 ସବସ୍କ୍ରାଇବର୍ ହୋଇଗଲେ, ମାନେ 200 ସବସ୍କ୍ରାଇବର୍ କ୍ରସ୍ କରିଗଲେଣି। ତ ଗାଇଜ୍, ଥ୍ୟାଙ୍କ ୟୁ, ଆପଣମାନଙ୍କ ଦ୍ୱାରା ହେଇପାରିଛି। ଆଉ ମୁଁ ଆଜିଠାରୁ କହିପାରିବି ଯେ ମୋର ବି ଗୋଟେ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ତ ଥ୍ୟାଙ୍କ ୟୁ ଗାଇଜ୍, ଆଉ ଦେଖିପାରୁଥିବେ 202 ସବସ୍କ୍ରାଇବର୍। ତ ଗାଇଜ୍, ସମସ୍ତଙ୍କର ଖାଇବା ସରିଲାଣି, ଆଉ ଯିବା ଏଇନା ଶୋଇବା। ତ ଗାଇଜ୍, ଯେମିତିକି ଗୋଟେ ଗୁଡ୍ ନ୍ୟୁଜ୍ ଯେ ମୋର 202 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛନ୍ତି, ତ ଆଜିଠାରୁ ମୁଁ ବି କହିପାରିବି ଯେ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଅଛି। ତ ଥ୍ୟାଙ୍କ ୟୁ ଗାଇଜ୍, ଆପଣମାନଙ୍କୁ ଯୋଗ ହେଇପାରିଛି। ତ ଗାଇଜ୍, ଆପଣମାନେ ଏମିତି ଆଗକୁ ସପୋର୍ଟ କରନ୍ତୁ ଆହୁରି। ତ ଗାଇଜ୍, ଆଜି ପାଇଁ ଏତିକି, ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ରହୁଛି, ବାଏ।